ଦେଖିବା ଗୋଟେ ଦବ କିଏ କିଏ ଅମ୍ବିଲ ଲଡ଼ୁ ଖାଇବ ସିତୁନ ବିଜୟ ମାନୁ ଫୁଡି କଣ ଲୁଚି କେଟି ଥଣ୍ଡା ପିଇ ଆଉଛି ଆରେ ହେ ବମ୍ବେ ଲଡ଼ୁ ବହୁତ ଦିନ ପରେ ଦେଖିଲୁ ଦେଖିବା ଗୋଟେ ଦବ କିଏ କିଏ ଅମ୍ବିଲ ଲଡ଼ୁ ଖାଇବ ସିତୁନ ବିଜୟ ମାନୁ ଫୁଡି ହଁ କଣ ମୁଁ ଖାଇବି କଣ ଦେଲେଣି କଣ ଆଉ କି ଖାଇବ ମାନୁ ତମେ ଖାଇବ ଭୟଙ୍କର ତ କହୁଥିଲେ ନା ନାହିଁ ଆଉ ସବୁଥର ଆରେ ଛୋଟବେଳେ ଖିଆ ହଉଥିଲା ଏବେ ଖିଆ ହଉଛି କଣ ଗୋଟେ କେତେ ଟଙ୍କା ହେଲା ନମସ୍କାର ଜୟ ଜଗନ୍ନାଥ ସାଙ୍ଗମାନେ ଶୁଭ ସକାଳ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ତ କାଲି ରାତିରେ ନିଦ ଲାଗିନି କାରଣ ଆଜି ସକାଳୁ କେମିତି ଉଠିବି ଆଉ ଟ୍ରେଲରଟାକୁ ଦେଖିବି ସେଥିପାଇଁ ପୁରା ନିଦ ନାହିଁ ହେଲା ସକାଳୁ ଗାଧୋଇ ପାଧିକି ପୁରା ଫ୍ରେଶ ତ ଯାଉଛି ଟିକେ ଯିବି ମାର୍କେଟ ମାର୍କେଟରେ କିଛି କାମ ଅଛି କାମଦାମ ସାରିକି ଆସିକି ସିଧା ୟୁଟ୍ୟୁବଟା ଓପନ୍ କରିଦେବି କାରଣ ଟ୍ରେଲରଟା ଦେଖିବାର ଅଛି ମୋତେ ଆଉ ସକାଳୁ ସକାଳୁ ଆମ ଗାଁରେ ଆଜି ଦେଖିପାରୁଥିବେ ଏଇଟା କ'ଣ ବମ୍ବେ ଲଡ଼ୁ ହେଲା ବମ୍ବେ ଲଡ଼ୁ ବିକା ହେଉଥିଲା ଛୋଟବେଳେ ଖିଆ ହେଉଥିଲା ବହୁତ ଆଉ ଏବେ ତ ରେୟାର ବହୁତ କମ୍ ଖିଆ ହେଉଛି ଟୋଟାଲି ଖିଆ ହେଉନି କହିବାକୁ ଗଲେ ମୁଁ ବୋଧେ 10-12 ବର୍ଷ ପରେ ଆଜି ବମ୍ବେ ଲଡ଼ୁ ଦେଖୁଛି ତ କହିଲି ଗୋଟେ କିଣିକି ଖାଇଦେବା କେମିତି ଲାଗୁଛି ଛୋଟବେଳେ ଟେଷ୍ଟ ଅଲଗା ପ୍ରକାର ଥିଲା ଛୋଟବେଳେ ଯେଉଁ ଚା ନଥିଲା ବମ୍ବେ ଲଡ଼ୁ ଖାଇବାକୁ ଟଙ୍କାଟେ 2 ଟଙ୍କା ବୋଉକୁ ମାଗି ମାଗି ପୁରା ମାନେ ଖାଇବା ପାଇଁ ଆଉ ସେ ମଜା ଅଲଗା ଥିଲା ଦେଖିବା ତ ହଉ ମୁଁ ଯାଉଛି ମାର୍କେଟ କାମ ସାରିକି ଆସେ ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି ତ ଆମର ଆଜି ସକାଳର ଖାଇବା ପୁରା ରେଡି ହେଲା ସକାଳର ଖାଇବା ହେଉଛି ଆଜି ଉପମା ଡାଲି ଆଉ ମୁଁ କହୁଥିଲି ବୋଉକୁ ଯାଇକି ବଜାରରୁ କ'ଣ ଖାଇଦେବି ଦହିବରା ବରା ହଉ କି ଜଳଖିଆ ପତ୍ର ବରା ଫରା ଚପ୍ ଫପ୍ କ'ଣ ଖାଇଦେବି ବୋଉ କହିଲା କାହିଁ ସକାଳୁ ବଜାର ଯିବୁ ଆଉ ସଦାବେଳେ କାହିଁକି ବଜାର ଜିନିଷ ଗୁଡ଼ା ଖାଉଛୁ ଭଲ ହେଉନ ଦେହ ପାଇଁ ଭଲ ହେଉନ ଏଇଟା ବି ସତ କଥା ସଦାବେଳେ ଭାଇ ବଜାରର ଜିନିଷ ଗୁଡ଼ା ଖାଇବା ଭଲ ହେଉନ ହେଲା ତାପରେ ତେଲ ଫେଲ ବଜାର ଜିନିଷ ବି ଅଧିକା ମୁଁ ଟିକେ କ'ଣ ଘର ଜିନିଷ ମୋତେ ଖାଇବାକୁ ଭଲ ଲାଗେନି ତ ସେଥିପାଇଁ ମୁଁ ବଜାର ଜିନିଷ ପ୍ରାୟ ଖାଇଦିଏ ତ ମୁଁ କହିଲି ନାହିଁ ଆଜି ବୋଉ କଥାଟା ମାନିବା ହେଲା ବୋଉ କଥାଟା ମାନିବା କଥା ବୋଉ କଥାଟା ନ ଶୁଣିଲେ ବି ଖରାପ ହେଲା ଦେହ ଫେହ ପରେ ଯଦି ଖରାପ ସେଠୁ ହେବ ସେଠୁ ପୁଣି ପ୍ରୋବ୍ଲେମ୍ ମୁଁ କହିଲି ନାହିଁ ଆଜି ଯାହା ବୋଉ ବନେଇବ ଖାଇଦେବା ଆଉ ଦେଖିଲା ବେଳକୁ ବୋଉ ବନେଇଛି ଉପମାକୁ ଡାଲି ଆଉ ମୁଁ କହିଲି ହଁ ଯିବା ଖାଇଦେବା ଆଉ ତ ସକାଳୁ ସକାଳୁ ଡାଲି ଗୁଡ଼ା କ'ଣ ଖାଇବ ଡାଲି ଖିଆଯାଏ ଭାତ ସାଙ୍ଗରେ ଦ୍ୱିପହରେ ଗରମ ଭାତ ସାଙ୍ଗରେ ଆଉ ସକାଳୁ ସକାଳୁ ଯଦି ଭାତ ଖାଇବୁ ଆଉ ସରି ଯେଉଁ ଉପମାକୁ ଡାଲି ଖାଇବୁ ତ ଭଲ ଲାଗିବ ଖାସ କରିକି ମୋତେ ଭଲ ଲାଗେନି ଉପମା ବି ମୁଁ ଖାଏନି ହେଲା ବହୁତ ରେୟାର ଖାଏ ଯଦି କ'ଣ ଘରେ ନଥିବ କି ବଜାର ଯାଇପାରିଲିନି ତାହେଲେ ଯାଇକି ମୁଁ ଖାଏ ନହେଲେ ମୁଁ ଖାଏନି ତ ଯିବା ଖାଇଦେବା ଆଉ ତ ଏଠି ବସିକି ଖଟି ଚାଲିଛି ତ ସେତେବେଳେ ବଜାର ପଳେଇଥିଲି ଆଉ ଏଇଟା ଖାଇ ହେଇନଥିଲା ଯିବା ଏବେ ଖାଇବା ଦେଖିବା ବହୁତ ଦିନ ପରେ ତ ଖିଆ ହେଉଛି କେମିତି କ'ଣ ଟେଷ୍ଟ ଲାଗୁଛି ମିଠା ଲାଗୁଛି ଖାଇବୁ ପ୍ରବଳ ମିଠା ତ ଆଗ ବେଳେ ଯେମିତି ଲାଗୁଥିଲା ଅବିକା ସେମିତି ଲାଗୁନି କେହି ଭାରି ମିଠା ଲାଗୁଛି ମିଠା ମାନେ ପୁରା ଚିନି ଭଳିଆ ଲାଗୁଛି କେବେ ନା କେବେ ଆପଣମାନେ ବି ତ ଖାଇଥିବେ ଛୋଟବେଳେ ତ ଖାଇଛନ୍ତି କି ନାହିଁ ମୋତେ କମେଣ୍ଟରେ ଜଣାନ୍ତୁ ସମସ୍ତେ ଖାଇଥିବେ ଛୋଟବେଳେ ସମସ୍ତେ ଏଇଟା ଖାଇଥିବେ ତ ସାଙ୍ଗମାନେ ଆପଣଙ୍କୁ ଦେଖାଉଛି ମୋ ବୋଉ ଏବେ ଶୋଇଛି ହେଲା ଟିଭି ଲାଗିଛି କିନ୍ତୁ ଶୋଇଛି ତାକୁ ପଚାରିକି ଦେଖୁଛୁ ସେ କହିବ ହଁ ଦେଖନ୍ତୁ ହେଲେ ମୁଁ ଯାଉଛି ତା ପାଖକୁ ଟିଭି ତ ଲାଗିଛି ତୁ ଶୋଇଛୁ ଦେଖୁଛୁ ହଁ ହଁ ଜଣା ପଡ଼ୁଛି ହଁ ତୁ ଆଖି ବନ୍ଦ କରିକି ଟିଭି ଦେଖୁଛୁ ଜାଣିଛୁ ଦେଖିଲେ କି ନାହିଁ ତୋ ସାଙ୍ଗମାନେ ଦେଖିଲେ ତାକୁ ପଚାରିଲେ ଦେଖୁଛୁ ନା ହଁ ତାର ସବୁବେଳେ ସେଇ କଥା ଟିଭି ଲାଗିଥିବ ଆଉ ଇଏ ମ୍ୟାଡ଼ାମ୍ ଆମର ଶୋଇଥିବେ ତାକୁ ଯଦି ପଚାରିବୁ ତ ଦେଖୁଛୁ ନା ହଁ ଦେଖୁଛି ବା ଆଉ ମୁଁ ଦେଖୁଛି ଟିକେ ଶୋଉଛି ଦେଖୁଛି ଏମିତି କହିବୁ ହେଲା ତାର ଏଇଟା ହେଉଛି ଗୋଟେ ଗୁଣ ତ ସାଙ୍ଗମାନେ ମୁଁ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି ହେଲା ଏଇଟା ଦେଖନ୍ତୁ ଏଇଟା ହେଉଛି ଗୋଟେ ପରଫ୍ୟୁମ୍ଟେ ତା ନାଁ ହେଉଛି ଚ୍ୟାନେଲ୍ 5 ହେଲା ପ୍ୟାରିସ୍ର ବ୍ରାଣ୍ଡଟା କେତେ ଟଙ୍କା ନେଇଥିବ କହିଲ ବିଶ୍ୱାସ କରିବେନି 15,000 ଟଙ୍କା ନେଇଛି ଏଇଟା ଗୋଟେ ମୋର ଗୋଟେ ସାଙ୍ଗ ଦେଇଛି ଯେଉଁଦିନ ସାଙ୍ଗଟା ଦେଲା ମୁଁ କହିଲି ଆରେ ଏଇଟା ଦେଉଛୁ ସିନା ପ୍ରୋବ୍ଲେମ୍ ହେଉଛି ଏଇଟା ଦେଲେ ତ ମୁଁ ୟୁଜ୍ କରିବି ୟୁଜ୍ କଲେ 15 ଦିନ ମାସେ ଭିତରେ ସରିଯିବ ତାପରେ କ'ଣ କରିବି
ଭାଇ ଆମର ତ ଔକାତ ନାହିଁ ଭାଇ 15,000 ଟଙ୍କା ୟୁଜ୍ କରିବା ପାଇଁ, କାରଣ ୟାର ଦାମ୍ ହେଉଛି 15,000 ଟଙ୍କା। ମୁଁ ଯେତେବେଳେ 15,000 ଟଙ୍କା ଶୁଣିଲି ମୋ ମୁଣ୍ଡ ଖରାପ। ମୁଁ କହିଲି ଭାଇ ମୋର ହେଉଛି ଔକାତ ହେଉଛି 300-400 ଟଙ୍କା ପକେଇବା, ଆଉ ମୁଁ ଯଦି ମୋତେ ତୁ ଯଦି 15,000 ଟଙ୍କା ଦେବୁ ମୁଁ ଏଇଟା ୟୁଜ୍ କରିବି, ତାପରେ ଯଦି ସରିଯିବ ତାପରେ ମୁଁ ପୁଣି କ'ଣ କରିବି? ସେଇ ପୁଣି 300-400 ଟଙ୍କା ପକେଇବି କି ନାହିଁ କହୁନାହାନ୍ତି, ପୁଣି ମୋ ଔକାତକୁ ପଳେଇ ଆସିବି। ମାସେ ଯାଇକି ମୋ ଔକାତ ଟିକେ ଉପରକୁ ହେଇଯିବ, ଯେତେବେଳେ ମାସେ ପରେ ଯେତେବେଳେ ଏଇଟା ସରିଯିବ ପୁଣି ମୁଁ ନିଜ ଔକାତକୁ ପଳେଇ ଆସିବି 300-400 ଟଙ୍କା। ମୁଁ କହିଲି ଏଇଟା ପକେଇବି ନା ରଖିକି ଖାଲି ଡେଲି ଟିକେ ଟିକେ ଦେଖିବି, ମୁଁ ସେଇଆ ହବ। ମୁଁ କହିଲି ଭାବୁଛି ନହେଲେ ଟିକେ ଟିକେ ଦେଖିବି, ଆଉ ଭାବୁଛି ମନେ ମନେ ପକେଇଲି ବୋଲିକି, ଆଉ ସରିଗଲେ ପୁଣି ପ୍ରୋବ୍ଲେମ। ଭାଇ 15,000 ଟଙ୍କା ୟାର ଦାମ କୁଆଡ଼େ! ମୁଁ ଯେତେବେଳେ ମୋତେ ଦେଲା ବାରେ 15,000 ଟଙ୍କା, ଭାଇ ଆମ ଲେବଲ ବାହାରେ, ଆମ ଔକାତ ବାହାରେ, ହେଲା କ'ଣ କରିବି? ସେ ଆଉଛି ଆଉ ପକେଇଦେବା, ଆଉ ସାଙ୍ଗଟା ଯେହେତୁ ଦେଇଛି ନ ପକେଇଲେ ବି ଖରାପ, ଆଉ ସେ ଭିଡ଼ିଓଟାକୁ ବି ଦେଖୁଛି, ହେଲା ସେ ଭିଡ଼ିଓଟା ବି ଦେଖୁଛି, ସବସ୍କ୍ରାଇବ୍ କରୁଥିବ ଚ୍ୟାନେଲକୁ ଦେଖୁଛି ବି, ହେଲା ସାଙ୍ଗଟା ଦେଇଛି ଛୋଟ ସାଙ୍ଗଟା, ତ ୟୁଜ୍ କରିଦେବା ଆଉ, ଆଉ ସରିଗଲା ପରେ ତାକୁ ଆଉ ଗୋଟେ ମାଗିଦେବା, ଆଉ ଗୋଟେ ଦେଇଦେବ ଆଉ, ହେଲା। ତ ସାଙ୍ଗମାନେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ହେଲା। ଇଏ କିଏ କହିଲେ? ଏ ଫଟୋଟା ଦେଖନ୍ତୁ, ଇଏ ହେଉଛନ୍ତି ମୋ ବାପା ବୋଉ, ହେଲା, ମାନେ ଜଷ୍ଟ ବାହାଘର ଫଟୋ କୁଆଡ଼େ, ଫଟୋଟା ମଇଳା ହେଇଗଲାଣି, ମୁଁ ଫାଷ୍ଟ ଟିକେ ପୋଛିଦିଏ। ହେଲା, ତ ଇଏ ହେଉଛନ୍ତି ମୋ ବାପା ବୋଉ, ବାପାଙ୍କ ହେୟାର ଷ୍ଟାଇଲ୍ ଦେଖନ୍ତୁ, ସେତେବେଳେ ପୁରା ଲମ୍ବା ଲମ୍ବା ଚୁଟି, ହେଲା, ଦି କାନ ପଟୁ ପୁରା ଚୁଟି ବାହାରିଛି ମେଞ୍ଚେ, ହେଲା, ସେଇଟା ପୁରା ଅମିତାଭ ବଚ୍ଚନ ପୁରା ଷ୍ଟାଇଲ୍, ଆଉ ମୋ ବୋଉ ତ ପୁରା ଦେଖାଯାଉଛି ଜୟା ବଚ୍ଚନ ଭଳିଆ, ଆଉ ଅମିତାଭ ବଚ୍ଚନ ଷ୍ଟାଇଲ୍, ସେତେବେଳେ ଏଇଭଳିଆ ଷ୍ଟାଇଲ୍ ସମସ୍ତେ ଆଗରୁ ରଖନ୍ତି, ହେଲା, ଏବେ ତ କେହି ରଖୁନାହାନ୍ତି, ସେତେବେଳେ ରଖୁଛନ୍ତି, ପୁରା ହିରୋ ଲୁକ୍, ଆଉ ମୋ ବୋଉ ପୁରା ହିରୋଇନ୍, ହେଲା, ଅମିତାଭ ବଚ୍ଚନଙ୍କୁ ଜୟା ବଚ୍ଚନ। ତ ସାଙ୍ଗମାନେ ଯବାନର ଟ୍ରେଲର୍ଟା ଦେଖିଲି, ଟ୍ରେଲର୍ଟା ଭାଇ ସାହେବ କ'ଣ ହେଇଛି, ଜବରଦସ୍ତ ହେଇଛି। ଶାହରୁଖ ଖାନର ପଠାନ ମୁଭି ଆସିକି ବଲିଉଡ଼କୁ ବଞ୍ଚେଇଥିଲା, ଅବିକା ଯବାନ ଭାଇ, ପଠାନ ତ 1,000 କୋଟି ପ୍ଲସ୍ କମେଇଥିଲା, ଯବାନ ମଧ୍ୟ ମୋତେ ଲାଗୁଛି 1,500-2,000 କୋଟି ଭିତରେ କମେଇବ। ଫିଲ୍ମଟା ପୁରା ଅଲଗା ପ୍ରକାର ହେଇଛି ଭାଇ, ଅଲଗା ପ୍ରକାର। ଯଦି ଯବାନର ଟ୍ରେଲର ଆପଣମାନେ ଦେଖିନାହାନ୍ତି ତ ୟୁଟ୍ୟୁବରେ ଯାଇକି ଦୟା କରିକି ଦେଖନ୍ତୁ ଭାଇ, ବାପ୍ ଲେବଲ୍ଟା ଟ୍ରେଲର ହେଇଛି, ବାପ୍ ଲେବଲ୍ ଟ୍ରେଲର ହେଇଛି, ମସ୍ତ ହେଇଛି ପୁରା। ଟ୍ରେଲର ଦେଖିକି ଦିଲ୍ ଖୁସି ହେଇଗଲା ଭାଇ, ସେଥିପାଇଁ କାଲି ରାତିରେ ମୁଁ ଠିକ୍ସେ ଶୋଇନିବି, ସକାଳେ କେତେବେଳେ ହେବ ଗାଧେଇ ପାଧେଇକି, ମୁଁ ସଦାବେଳେ ଲେଟ୍ରେ ଟିକେ ଗାଧାଏ, କିନ୍ତୁ ଆଜି ଗାଧେଇ ପାଧେଇକି ପୁରା ପୁରା ଫ୍ରେଶ୍ ହେଇଗଲି ସକାଳୁ ସକାଳୁ। ମୁଁ କହିଲି ନାଇଁ, ଟ୍ରେଲର ଭାଇ କେତେବେଳେ ମିସ୍ କରିବାର ନାହିଁ, ଟ୍ରେଲର ଦେଖା ହେବ। ମିନିମମ୍ 25-30 ଥର ଟ୍ରେଲର ଦେଖିଲି ଭାଇ, ମୋତେ ଯେତେ ଥର ଦେଖିଲି ସେତେ ଭଲ ଲାଗିଲା, ଅବିକା ବି ଦେଖା ଚାଲିଛି, ହେଲା, ତ ଆପଣମାନେ ଯାଇକି ଦେଖନ୍ତୁ। ଆଉ ପାଗ ବି ଦେଖୁଥିବେ ପୁରା ସାଙ୍ଘାତିକ ପାଗ ପୁରା ଆସିଲାଣି, ବର୍ଷା ପୁରା 100-100 ଦେଖିବେ ବର୍ଷା ଆସିଲାଣି, ଲାଗୁଛି ବର୍ଷା ବର୍ଷା ହେଲା ଭଳିଆ ଲାଗୁଛି, କାହିଁ ଦେଖାଯାଉ କ'ଣ ହେଉଛି ଆଉ। କେତେ ମାଙ୍କଡ଼ମାନେ ଏଠି ବସିଛନ୍ତି ଖାଲି ଦେଖନ୍ତୁ, ଗେଟ୍ ଖୋଲିକି ଯିବାକୁ ହିଁ ଡର ଲାଗୁଛି, ସେଟା ଡେଇଁ ପେଇଁ ପଡ଼ିବ ଯଦି ଉପରେ, ବିଶ୍ୱାସ ନାହିଁ, ତାଙ୍କ ଛୋଟ ଛୁଆଙ୍କୁ ଧରିଛନ୍ତି ନା, ଓଏ ଓଏ, ଏଠି ଟିକେ ଚିଙ୍ଗିଟେ ଦେଖୁନ କେନ୍ଦ୍ର ବୁଲୁଛି, ଓଏ। ତ ବହୁତ ଦିନ ପରେ ଡମ୍ବଲ ଛୁଡ଼ା ମୋ ଆଖିରେ ପଡ଼ିଲା, ଏଇଟା ଥିଲା ସେ ଖଟ ତଳେ ଥିଲା, ଆଜି ବାହାର କରିକି ତାକୁ ଝଡ଼ାଝଡ଼ି କରିକି ରଖିଛି, ବହୁତ ଦିନ ପରେ ଏଇଟାକୁ ଦେଖିଲି, ମୁଁ ତ ଭୁଲି ହିଁ ଯାଇଥିଲି ଏଇଟା ଥିଲା ନା ନାହିଁ, ମୁଁ ଏଇଟା ଭୁଲି ଯାଇଥିଲି ଆକ୍ଚୁଆଲି। ଆକ୍ଚୁଆଲି ମୁଁ ଆଗରୁ ଜିମ୍ ଯାଉଥିଲି, ହେଲା, ବଡି ଗ୍ରୋଥ କରିଯାଇଥିଲା, ବାଇସେପ୍ ଟ୍ରାଇସେପ୍ ସବୁ ବାହାରି ଯାଇଥିଲା, ହେଲା, ଆଉ ଜିମ୍ ଯାଉଥିଲି, କିନ୍ତୁ ଠିକ୍ ଟାଇମ୍ କି ଯେତେବେଳେ ବଡି ଗ୍ରୋଥ କରିବା ଟାଇମ୍ ଆସିଗଲା ଭାଇ, ଠିକ୍ ଟାଇମ୍ରେ ଜିମ୍ ବନ୍ଦ, କାରଣ କୋଭିଡ଼ ପଳେଇ ଆସିଲା 2019 ବେଳକୁ, ଠିକ୍ କୋଭିଡ଼ ପଳେଇ ଆସିଲା ଲାଷ୍ଟ ଆଡ଼କୁ, ତ ସରକାର ଆମର କହିଥିଲେ ଯେ ସବୁ ଜିମ୍ ଫିମ୍ ବନ୍ଦ, ତ ଜିମ୍ ବନ୍ଦ ହେଇଗଲା, ମୁଁ ଟୋଟାଲ ଘରେ ବସିଗଲି, ତ ଆଉ କିଛି କ'ଣ କରିବି, ସେଥିପାଇଁ ମୁଁ କହିଲି ଡମ୍ବଲ୍ସ ଅର୍ଡ଼ର ମାରିଦେବା, ହେଲା, ଡମ୍ବଲ୍ସ ଅର୍ଡ଼ର ମାରିଦେଇଥିଲି, ଆଉ ଡମ୍ବଲ୍ସ ପଳେଇ ଆସିଥିଲା, ହେଲା, ତାପରେ ଘରେ ହିଁ ୱାର୍କଆଉଟ୍ କରୁଥିଲି, ଡମ୍ବଲ୍ସ ରୋପ୍ ଆଉ କେତେଟା ଜିନିଷ ଏମିତି ଇକ୍ୱିପମେଣ୍ଟ ମଗେଇ ଦେଇଥିଲି, ଆଉ ଘରେ ହିଁ ଇଏ କରୁଥିଲି, ହେଲା,
ତାପରେ କିଛି ଦିନ ଏମିତି କଲି, ତାପରେ ଭାଇ ବିରକ୍ତି ଲାଗିଲା, ତାପରେ ବନ୍ଦ ହିଁ କରିଦେଇଥିଲି। ସେଥିପାଇଁ ରମ୍ବଲ୍ସ କେଉଁଠି ଥିଲା, ବୋଉ କେଉଁଠି କ'ଣ ରଖିଥିଲା ମୁଁ ସେଇଟା ବି ଭୁଲି ଯାଇଥିଲି ଆକ୍ଚୁଆଲି, ହେଲା। ଖଟ ତଳେ ଥିଲା, ବହୁତ ଦିନ ପରେ ଆଜି ଗୋଟେ ଆଖିରେ ପଡ଼ିଲା, ତ ମୁଁ ଏଠୁ ବାହାର କରି ଝଡ଼ାଝଡ଼ି କରି ରଖିଲି। ମୁଁ କହିଲି ଆଜିଠୁ ଟିକେ ୱାର୍କଆଉଟ୍ ଷ୍ଟାର୍ଟ କରିଦେବା ଭାଇ, ଜିନିଷ ଦେଖିନଥିଲେ ଅଲଗା କଥା ଥିଲା, ଅବିକା ଯେତେବେଳେ ଆଖିରେ ଟିକେ ପଡ଼ିଗଲାଣି ମୁଁ କହିଲି ୱାର୍କଆଉଟ୍ଟା ଷ୍ଟାର୍ଟ କରିଦେବା ଆଉ କ'ଣ ହେଲା। ବଡ଼ ଖାଇସାରିଲୁଣି? କ'ଣ ଖାଇଲୁ, ମଟନ୍ ଚିକେନ୍ ଚିଙ୍ଗୁଡ଼ି? ମଟନ୍ ମାଛ ଚିଙ୍ଗୁଡ଼ି ଆଉ କ'ଣ ଖାଇଛୁ କହୁନୁ, କ'ଣ ଖାଇଛୁ କହୁନୁ, ଭାତ ଡାଲି ଭଜା। ତ ଅବିକା ସାଙ୍ଗେ ସାଙ୍ଗେ ଶୋଇକି ଉଠିଲି, କାରଣ ଦିନଯାକ ଭାଇ ୟୁଟ୍ୟୁବ୍ ଦେଖା ଚାଲିଥିଲା ଯବାନର ଟ୍ରେଲର। ତ ଶୋଇକି ଖାଇ ପିଇକି ଶୋଇ ପଡ଼ିଥିଲି, ଏବେ ଉଠିଲି, ତ ଯିବା ଟିକେ ଫ୍ରେଶ୍ ଫ୍ରାଶ୍ ହେଇଯିବା, ତାପରେ ଯିବା ଟିକେ ବଜାର, ସନ୍ଧ୍ୟା ହେଇଗଲାଣି ବି, 5:30 ପାଖାପାଖି ହେଇଗଲାଣି ପ୍ରାୟତଃ। ତ ଯିବା କ'ଣ ଟିକେ ଖାଇବା, ବୁଲିବା ଯଦି ହବ ଯଦି ତ ଟିକେ ବୁଲିବା, ନହେଲେ ସିଧା ଯିବା ଖାଇବା। ଆଜି ଟିକେ ଦହିବରା ଖାଇବାକୁ ଇଚ୍ଛା ହେଉଛି, ଦହିବରା ନହେଲେ ଦୋସା ଖାଇବି, ଯାହା ଖାଇବି ଆପଣମାନଙ୍କୁ ଦେଖେଇବି ଆଉ, ହେଲା। ତ ଡାଇରେକ୍ଟ ମାର୍କେଟରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଦହିବରା ଆମର ରେଡ଼ି, ଦେଖିପାରୁଥିବେ, ଦହିବରା ଖାଇକି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି, ହେଲା। ଭଣ୍ଡା ଲିଟର କେତେ, ଭଣ୍ଡା ଲିଟର କେତେ, ଭଣ୍ଡା ଲିଟର କେତେ ଯେ? ଭଣ୍ଡା କାହିଁକି ଭଣ୍ଡା ଆଣୁ କାହିଁ ନା ଆଣିବ, ଭଲ ମନ୍ଦ କୁଆର କ'ଣ ପୋକରା ଖଣ୍ଡି ହେଇଛି, ବାଇଗଣ ପୋଟଳ କୋବି ଗାଜର, ଗାଜର ଦରକାର, ଏ ଗାଜରରେ ଦମ୍ଭ ନାହିଁ, ଏ ଗାଜର କି ଗାଜର, ଆରେ ଗାଜରରେ ଦମ୍ଭ ନାହିଁ, କ'ଣ ଦହିବରା କିଆ ତ ଶେଷ, ଭଣ୍ଡା ଫଣ୍ଡା କିଣା ବି ଶେଷ, ଅବିକା ହୋଟେଲ ଆସୁଛୁ ଟିକେ ତରକାରୀ ନେବାକୁ, ତ ତରକାରୀ ନେଇକି ଘରକୁ ଯିବା, ହେଲା। ଘରକୁ ଯାଇକି ଆପଣମାନଙ୍କ ସାଙ୍ଗରେ ଦେଖା କରୁଛି ଆଉ, ତରକାରୀ ଟିକେ ନେବା, ସାଧା ତରକାରୀ, ମୁଁ ଆଜି ତ ସୋମବାର, ଆଇଁଷ ନୁହଁ, ସାଧା ତରକାରୀ। ଏରେ ନାନ୍ ପାଇଁ ସବୁ ରେଡ଼ି ହେଇଛି ନା, ନାନ୍ ପାଇଁ ରେଡ଼ି, ନାନ୍ଟା ଏଇଠି ପୁରା ନାନ୍ ପୁରା ଗରମ ହେଇକି ଅଛି। କ'ଣ ଏଠି ରହ, କ'ଣ ଲୁଚି କେଠି ଥଣ୍ଡା ପିଆହଉଛି, ଆରେ ହେ ତୁମକୁ ପଠେଇଥିଲି ଥଣ୍ଡା ବୋଟଲ ଦେବ, ଦେଖିଲା ବେଳକୁ ଲୁଚିଲି ସେଠି ଥଣ୍ଡା ପିଉଛ ନା, ଏଥର ଆମକୁ କୁହାହଉଛି ଆମେ ଥଣ୍ଡା ପିଇ ଦଉଛୁ ଆସିକି ନା, ଆଉ ତାହେଲେ ଭଲ ଖେଳ ଚାଲିଛି, ହଉ ହଉ। ସାଙ୍ଗମାନେ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ଏଇଠି ଶେଷ କରୁଛି, କାଲି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ହେଲା, ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଯାଉଛି ଖାଇବି, ଭୋକ ଲାଗିଲାଣି, ଖାଇକି ସିଧା ଶୋଇବି, ଡାଇରେକ୍ଟ କାଲି ଦେଖା ହବ, ହେଲା, ଗୁଡ୍ ନାଇଟ୍।